ଓମ୍ ନମଃ ଶିବାୟ। ଦେଖନ୍ତୁ ସାଙ୍ଗମାନେ, ଯାଜପୁର ଟାଉନର ଦଶାଶ୍ୱମେଧ ଘାଟର ବିପରୀତ ପାଖରେ ଏଇ ଯେଉଁ ଶିବ ମୂର୍ତ୍ତି କାମ ଚାଲିଛି, 120 ଫୁଟ ଉଚ୍ଚତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ ଶିବ ମୂର୍ତ୍ତି। ଦେଖନ୍ତୁ, ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କେତେ ଜୋରସୋରରେ କାମ ଚାଲିଛି ଦେଖନ୍ତୁ। ଆଶା କରାଯାଉଛି ଯେ ଏଇ ଶିବରାତ୍ରିରେ ଏହାର ଉଦ୍ଘାଟନ ହେବ ବୋଲି। ଦେଖନ୍ତୁ, ବହୁତ ମନଲୋଭା ଦୃଶ୍ୟ। ଅବଶ୍ୟ ରଙ୍ଗ ଦିଆ ହେଇନି, ଆଉ ଟିକେ ରଙ୍ଗ ଦିଆହେଲେ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଇଏ ସେଇ ଶିବ ମୂର୍ତ୍ତି, 120 ଉଚ୍ଚତା ବିଶିଷ୍ଟ ବିଶାଳ ଶିବ ମୂର୍ତ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ଏଇଟା ଖୋଲା ହେଇଗଲେ ବହୁତ ସୁନ୍ଦର ଲାଗିବ। ଏଇ ଶିବ ମୂର୍ତ୍ତି ଯାଜପୁରର ସୌନ୍ଦର୍ଯ୍ୟ ପରିବେଶକୁ ଆହୁରି ବଢ଼ାଇ ଦେବ। ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଯେଉଁ ବୈତରଣୀ ନଦୀ ଯାଇଛି, ସେଇ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟର ବିପରୀତ ପାଖରେ ଏହି ଶିବ ମୂର୍ତ୍ତିଟି। ଆପଣମାନେ ଯଦି ଯାଜପୁର ଆସନ୍ତି ତ ଏଇ ଜାଗାକୁ ନିଶ୍ଚୟ ବୁଲିବାକୁ ଆସିବେ। ତ ବର୍ତ୍ତମାନ କାମ ଅନ୍ତିମ ପର୍ଯ୍ୟାୟ ହୋଇଗଲାଣି, ଆଉ ଖାଲି ରଙ୍ଗ ଦିଆ ବାକି ଅଛି। ରଙ୍ଗ ଦିଆ ପରେ ଇଏ ଯାଜପୁର ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀର ମୁଖ୍ୟ ଆକର୍ଷଣ ହେବ। ଦେଖନ୍ତୁ, ବହୁତ ସୁନ୍ଦର ଶିବ ମୂର୍ତ୍ତି ଆପଣଙ୍କୁ ଦେଖାଇଲି। ଆପଣ ଯେବେ ଯାଜପୁର ଆସିବେ, ଏଇ ଜାଗାକୁ ନିଶ୍ଚୟ ବୁଲିବାକୁ ଆସିବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଓମ୍ ନମଃ ଶିବାୟ।